ହାପି ଦିୱାଲି ସାଙ୍ଗମାନେ। ଆଜି ଆମର ଦିୱାଲିରେ ଗୋଟେ ଛୋଟିଆ ଭୁଇଟି ଗୋଟେ ପ୍ରସ୍ତୁତ କରୁଛି। ଆମର ନଟୁଲି ବାଣ ଫୁଟଉଛନ୍ତି, ଧବଧବ ଜାଳୁଛି। ହଁ ହଁ ସବୁ ଫୁଟଉଛନ୍ତି ନିଆଁ ଦେଖିକି। ଏଇଟା ଆମର ଚୁଟକିଟା ବାଣ ଫୁଟେଇବ ବୋଲି କଣ ହଉଛି ମା ପାଖରେ ବସିଛି ସବୁ ବାଣ ଫୁଟାଉଛନ୍ତି ସିଏ ପୁରା ଟେନସନ୍ ହେଇଗଲାଣି। ଓହୋ ତୁ ବାଣ ଫୁଟେଇବୁ ନା ନା ତୁ ବଡ଼ ହେଇଯା। ସିଏ ବି ବାଣ ଫୁଟେଇବା ପାଇଁ ବହୁତ ହଁ ତ ଛାଡ ଛାଡ ତାକୁ ଛାଡେ। ଓହୋ ତାକୁ ଛାଡେ। ହଉ ହଉ ବର୍ତ୍ତମାନ ଆମ ଚୁଟକିଟା ପୁରା ଟେନସନ୍ ହେଇଗଲାଣି। ସମସ୍ତେ ବାଣ ଫୁଟଉଛନ୍ତି। ଏଇଟା ଆମର ବଦମାସିଆଟା। କହିଦେ ହାପି ଦିୱାଲି। ରଖୁଛି ସାଙ୍ଗମାନେ। ମୋ ଚ୍ୟାନେଲଟାକୁ ଆପଣମାନେ ସ୍ୱାଗତ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।